good morning. तो वही तुम लगा ले जाए तुम तो बहुत बात तो ये प्राय तो देखा जाए कि ये बिलोड है बीमारी जाओ जी ना बहुत ही ये प्राय तो किसी भी काम नहीं मिल रहा तो उनको करो इमाज तो सुंदर देखा तो मैं उसी तो ये करे भी ଯେତିକି ତ ବର୍ଷା ହେଲା ଆଜି ସେତିକି ଥଣ୍ଡା ପ୍ରାୟ ଲାଗୁଛି ଆଉ ଦୁଇ ଦିନ ହେଲା ଲାଗୁନଥିଲା ଆଉ ଥରେ ଥଣ୍ଡା ବି ଦିନେ ଭଲ ଲାଗୁଥିଲା କିନ୍ତୁ ଏଇଟା ଆଜି ଥଣ୍ଡା ଟିକେ ଲାଗିବ ନା ବର୍ଷା ଯେତିକି ହେଇଛି ଏଇ ଆଙ୍ଗୁଳି ଯେତିକି ହେବ ସେତିକି ମାନେ ପାଣି ମାନେ ଓଦା ହେଇଛି ବିଲର ବିଲ ସମୟରେ ଓଦା ହେଇନି ଆଉ ମୁଁ ବି ମୋର ବି ମାନେ ପୋଟଳ ଦେଖୁଥିଲି କାଲି ଯେତିକି ଆମର ଡଙ୍କ ଯେଉଁ ମାଡ଼ି ମାଡ଼ି ଆସି ସେଇ ଡଙ୍କଟା ବି ଉଠିନି ମଧ୍ୟ ଯାଇଗଲା ମାନେ ଭାରି ନଷ୍ଟ ହେବ ସେଇ ଡଙ୍କ ବି ତାକୁ ବି ମୁଁ ଆପଣ ଦେଖେଇବା ଟିକେ ଆମେ ବିଲ ଟିକେ ବୁଲିକି ଆସେ ପୁରା ଉଦା ଉଦା ଜଣାପଡ଼ିଛି ବିଲଗୁଡ଼ା ବିଲ ଘଣା ହେଇଛି ନୂଆ କୁହନ୍ତୁ ଗଲା କାଲି ଟିକେ ବିଷ ଦେବି ବୋଲି ବିଷ ବି ଦେଇପାରିନି ଚଲେଇନି ହାଟକୁ ଆଜିକାଲି କମ୍ କମ୍ ଉଠେଇଛି କମ୍ କମ୍ ସେଠି ଆଉ ଗାଡ଼ି ଚଲେଇଲା ଭିତରେ ବିଲକୁଲ ଆଉ ଆପଣଙ୍କୁ ବି ଦେଖେଇ ପାରିଲି ମଧ୍ୟ ଠାକୁରମୁଣ୍ଡା ଯାଇକି ଠାକୁରମୁଣ୍ଡା ଆଉ ବେଣ୍ଡିକାରପଡ଼ା ହାଟ ଏସବୁ ହାଟ ଯାଇକି ବୁଲିକାନ ତଥାପି କୁକୁଡ଼ା ଗୋଟେ ବି ପାଇନି ମଧ୍ୟ କୁକୁଡ଼ା ବେଶୀ ନୁହେଁ ତିନି ଚାରିଟା ଆସିଥିଲେ ମଧ୍ୟ ସେତିକି ତ ଛଡ଼ାମଡ଼ା ହେଇଗଲେ ସମସ୍ତେ ଆଉ ନେଇ ବି ପାରୁନି କି ଆଣିପାରୁନି ମଧ୍ୟ କୁକୁଡ଼ା ବି ତାପରେ ଗନୁ ମୋ ମାଇଁ ଘରକୁ ମୋ ମାଇଁ ଘରରୁ ମୋ ଦାଦା ଘରକୁ ସିଆଡ଼େ ସିଆଡ଼େ ବୁଲି ବୁଲି ବହୁତ ଗୁଡ଼ିଏ ବୁଲିନୁ ହେଲେ ଆଉ ସମୟ ବି ହେଲାନି ମାନେ କେତେବେଳେ ଟିକେ ଆପଣଙ୍କୁ ଦେଖେଇ ବୁଲିବା କେଉଁଠି ଆଉ ମୁଁ ମଧ୍ୟ ହେଲାନି ସେଥିପାଇଁ ମୁଁ ଏଇ ଆସୁ ଆସୁକା ପ୍ରାୟତଃ ବର୍ଷା ଏତେ ଜୋର ହେଲା ଯେ ବର୍ଷା କହିବାର ନାହିଁ ବର୍ଷା ବି ବହୁତ ଜୋର ହେଲା ମଧ୍ୟ ବର୍ଷା ତ ବର୍ଷାରେ ବର୍ଷା ଏମିତି ଆଇନୁ ବହୁତ ଚିନ୍ତିନୁ ଆଉ ସନ୍ଧ୍ୟା 7:30 ସୁଦ୍ଧା ଆସିକି ଘରେ ପହଞ୍ଚିଲୁ ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି ମଧ୍ୟ ଆଉ ହେଲା ଯାଇକି ଏଠି ଯେତେବେଳେ ଆମେ ମୋଲଡିଆରେ ପଶିନୁ ମୋଲଡିଆ ପଶିକି ଗୋଟେ ଗାଁ କହୁନୁ ଏଇଠି ମାନେ ତାଙ୍କ ଘର ପହଞ୍ଚି ନଥାଉ ବହୁତ ଜୋର ବର୍ଷା ହେଲା ଏତେ ଜୋର କୂଳପଥର ବି ବହୁତ ଜୋର ପଡ଼ିଲା ତ ସେଠି ରୁ ସେଠି ସନ୍ଧ୍ୟା ହେଲା ସେଠି ବାହାର ବାହାରକା ରାସ୍ତାକୁ ଆଉ ତାପରେ ଆସିକି ପୁରା ସନ୍ଧ୍ୟା ହେଇଗଲା ଏତେବେଳକୁ ସେ ରୋଡ଼ ବାହାରିତେ ବାହାରିତେ ଆଉ ମେନ୍ ରୋଡ଼ ଆସିଲା ବେଳକୁ ବର୍ଷା ଛାଡ଼ି ଯାଇଥାଏ ଆଉ ସେମିତି ଆମେ ସବୁ ତିନ୍ତିନୁ ଚାଲ ସେମିତି ପଳେଇବା ତାହେଲେ ତିନ୍ତି ତ ସାରିଲେଣି ମଧ୍ୟ ସେମିତି ପଳେଇବା କହିକି ପଳେଇନୁ ସେମିତି ପୁଣି ଆଉ ଆଜି ବି ଯାହା ଯୁଆଡ଼େ ଆପଣଙ୍କୁ ଦେଖିବି ଦେଖିବା ଆଉ ବର୍ଷା ବି ଯେତିକି ହେଲା ଭଲ ବି ମଧ୍ୟ ହେଇଛି ତ ବର୍ଷା ମାନେ ହେଲା ମାନେ ତା ସାଙ୍ଗେ ବିଷ ଟିକେ ଦେବାକୁ ପଡ଼ିବ ନହେଲେ ହେଇପାରେ ପିଆଜ ଗଛ ଗୁଡ଼ା ମୋର ପିଆଜ ଗଛ ଯେତିକି ବାହାରିଥିବ ପିଆଜ ଗଛ ଯେତିକି ବି ଲଗେଇଥିନି ଏଇଥିରେ କମସେ କମ ସାର ବି ତାକୁ ଦେଇପାରିନି କିଛି ନାହିଁ ଆଉ ଖତ ମେଞ୍ଚି ଦେଇଥିନି ତଥାପି ହେଲାନି ମଧ୍ୟ ଆଉ ପୋଟଳ ଯେତିକି ପୋଟଳ ବି ଲଗେଇ ସେଟା ବି ସାର ଦେବାକୁ ପଡ଼ିବ ମୋତେ ଆଜି ବହୁତ ଗୁଡ଼ିଏ କାମ ବି ରହିଗଲାନି ଆଜି ଆଜି ବି ଆଉ ରେଜଲ୍ଟ ବାହାରିବ ବୋଲି ସେପଟକୁ ଡାକିବିଛନ୍ତି ଲୋକ ବି ଆଉ ତାନେ ଦେଖିବା ଗୋଟେ କାମ ହବ ସିଆଡ଼େ ଯିବା ଦେଖିବା ବାଇଗଣ ବାଇଗଣ ଦେଖୁଥିଲି ବାଇଗଣ ଯାଇକି ବାଇଗଣ ଆଣିସାରିକି ରୋଷେଇ ସାରିକି ଖାଇବାକୁ ପଡ଼ିବ ଗାଧି ପାଧି ଏକାଥର କିଣି ପଳେଇ ନିଆରେ ତ ବହୁତ ଟାଇମ୍ ହେଇଗଲାଣି ମଧ୍ୟ ଖାଇସାରେ ତାପରେ ଯାଇକି କଥା ହେବା ଆଉ ଗାଈ ଆସିକି ପ୍ରାୟତଃ ଆସିକି ବିଲଡ଼ ଆସିକି ସେତେବେଳୁ ଦେଖୁଥିଲି ମୋର ଯେତିକି ବି ଗଲାକାଲି ଯେତିକି ବର୍ଷା ମାନେ ବେଶୀ ନୁହେଁ କମ୍ କମ୍ ହେଇଛି ତ ବର୍ଷା ଆପଣ ଯେଉଁ ଦେଖୁଥିଲେ ତ ଆମର ମୁଁ ଯାଇଥିଲି ଗଲାକାଲି ତ ମୟୂରଭଞ୍ଜ ସାଇଡ଼୍ ତ ସେପଟ ବହୁତ ଜୋରରେ ବର୍ଷା ହେଇଛି ତ ଇଏ ବର୍ତ୍ତମାନ ଆମ କେଉଁଝର କହିବାକୁ ଗଲେ କେଉଁଝରରେ ପ୍ରାୟତଃ ବର୍ଷା ନାହିଁ ଖାଲି ହୁଳ ପଥର ଏତିକି ଏତିକି ବଡ଼ ବଡ଼ ସବୁ ପକାଉଥିଲା ମଧ୍ୟ ଗଲାକାଲି ବର୍ଷା ତ ବେଶୀ ହେଇନି ଖାଲି ଓଳପତର ଏତିକି ପକେଇକି ଓଦା କରିଦେଇଛି ମୋର ବି
ବିଲଡ଼ା ମଧ୍ୟ ପ୍ରାୟତଃ 3-4 ଇଞ୍ଚ ଭଳିଆ ଯାଇଛି ତଳକୁ ଓଦା ଯେତିକି ହେବ ସେତିକି ପ୍ରାୟ ମୋତେ ଅନୁମାନ ଲାଗୁଛି। ତ ଦେଖୁଥିଲେ ମୋର ଯେତିକି ମାନେ ପୋଟଳ ଦେଖୁଥିବେ ଆଉ ଘାସ ବି ଦେଖୁଥିଲେ ଗୋଟେ ଗୋଟେ ନାଳିରେ ପ୍ରାୟତଃ ଘାସ ବି ହେଇଗଲାଣି ମଧ୍ୟ। ତ ଏକୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଏକୁ ଘାସକୁ ଡେଲି ଗୋଟେ ଗୋଟେ ବାଛିବାକୁ ପଡ଼ିବ। ଦେଖିପାରୁଥିବେ ମାନେ ମୂଳରୁ ମୂଳ କେବଳ ମୂଳରେ ହେଇଛି ଘାସ ଗୋଟେ ଦେଖିବେ ମୁଁ ଦେଖାଉଛି ଗୋଟେ ମୂଳକୁ ଏପରେ ଏଇଠି ଗୋଟେ ଘାସ ହେଇଛି ମୋତେ ମୂଳକୁ। ତ ମୂଳରେ ପ୍ରାୟତଃ ଗୋଟେ ଗୋଟେ ଘାସ ବାହାରିଛି ସେଗୁଡ଼ା ତାକୁ ଖୋଲିଦେବାକୁ ପଡ଼ିବ। ଆଉ ଡଙ୍କ ବି ଯେତେବେଳେ ବି ଆପଣ ଯଦି ପୋଟଳ ବି ଚାଷ କରିଥାନ୍ତି ତାହେଲେ ଆମର ଚାଷୀ ଭାଇମାନଙ୍କୁ ମୁଁ କହିବାକୁ ଚାହେଁ ଏଠି ବୋଲେ ତ ପୋଟଳ ମୁଁ କାହିଁକି ଯାଇ କେବେ ଲେଖିନାହାନ୍ତି କି କମେଣ୍ଟ ବି କରୁନାହାନ୍ତି ମଧ୍ୟ। ତ କୁଟା ବିଛେଇବାର କାରଣ ହେଉଛି ଏଇକି ଯେ ଘାସ ଟିକିଏ କମ୍ ହେବା ପାଇଁ ମୁଁ ଚାହେଁ। ତ ସେଥିଲାଗି ମାନେ ବର୍ଷା ଦିନ ବର୍ଷା ସିଜନ୍ ମାନେ ଏଇ ଯେଉଁ ଛୋଟ ଛୋଟ ବର୍ଷା କାଁ ମାଁ କେତେବେଳେ ବର୍ଷା ହେବ ସେ ବର୍ଷା ଦ୍ୱାରା ଘାସ ଅଳ୍ପ କରିବା ପାଇଁ ମାନେ ଅଳ୍ପ ହେଲେ ମାନେ ଘାସ କମ୍ ହୋଇଥାଏ ତ ସେଇଟା ବାଛି ହୁଏ। ଆଉ ଘାସ ବି ଗୋଟେ ଗୋଟେ ଜାଗାରେ ହୁଏନି ଗୋଟେ ଗୋଟେ ପଟାଳୀ ମଧ୍ୟ ବିଲକୁଲ ଘାସ ବି ହୁଏନି। ତ ସେ ଘାସ ଅଟକିବା ପାଇଁ ମୁଁ ଖାଲି କେବଳ ଅଳ୍ପ କମ୍ ମାତ୍ରାରେ କୁଟା ବିଛେଇଛି ମଧ୍ୟ। ତ ଦେଖିବାକୁ ଗଲେ ବର୍ତ୍ତମାନ ଆମର ହେଉଛି ଇ କୁଟାଗୁଡ଼ା ଯେତିକି ନାହିଁ ନଡ଼ା କମସେ କମ୍ ଇଏ ପେଶା ହେଇଯାଇଥିଲା ଯେଉଁ ଆମର ଧାନ ମଳନ୍ତି ଯେମିତି ଆମର ଯେଉଁ ଟ୍ରାକ୍ଟର ପାଚି ହଉ କି କ'ଣ କୁହନ୍ତି ସେ ଟ୍ରାକ୍ଟର ମଳାରେ ହେଇଥିଲା। ଆଉ ତ ଇଏ ଧାନ ରୁହେ ଗୋଟେ ଗୋଟେ ନିହାତି ଓଦା ବେଳେ ପ୍ରାୟତଃ ଇଏ ମଳା ହେଇଥିଲା। ତ ଧାନ ବହୁତ ଗୁଡ଼ିଏ ମୋର ଆସିଛି ସବୁ ପଟାଳରେ କମସେ କମ୍ ଧାନ ଖାଲି ବିଛେଇଲା ଭଳିଆ ଧାନ ବିଛେଇଲା ଭଳିଆ ଏତେ ଜୋର ଗଛ ହେଇଛି ମଧ୍ୟ ଧାନ ଗଛ। ତ ମୁଁ ଭାବିଲି ଏଠି ତାକୁ ଉପାଡ଼ିବା ବାହାରକୁ ପକେଇବେନି ଆପଣ ସେଇ କୁଟା ଉପରେ ଉପରେ ରଖିଦିଅନ୍ତୁ ଗୋଟେ ଦିନରେ ଶୁଖିଯିବ କିଛି ପ୍ରୋବ୍ଲେମ୍ ବି ନାହିଁ ମଧ୍ୟ ତାକୁ ଫୋପାଡ଼ିବା ଦରକାର ନାହିଁ। ଆଉ ଘାସ ବି ଯେତିକି ନାଳିରେ ଆମର ନାଳି ଯେଉଁ ଦେଖାଉଥିଲି ଆପଣଙ୍କୁ ପ୍ରାୟତଃ ଟିକେ ଟିକେ ଘାସ ହେଇଛି ତ ସେଇ ଘାସ ଗୁଡ଼ା ବି ସେ ନାଳି ସେ ମାନେ ଉପରକୁ ପକେଇଦେବେ ମାନେ ଯେଉଁ ଆମର କୁଟା ଯେଉଁ ବିଛା ହେଇଛି ଘରେ ଏଇ କୁଟା ଉପରେ ପକେଇ ଦେଇପାରିବେ କିଛି ପ୍ରୋବ୍ଲେମ୍ ନାହିଁ ଗୋଟେ ଗୋଟେ ଫାଙ୍କା ବି ଅଛି ମଧ୍ୟ ସେ କୁଟା ଉପରେ ପକେଇ ଦେଇପାରିବେ କିଛି ଅସୁବିଧା ନାହିଁ ମଧ୍ୟ। ତ ପୋଟଳ ବି ହେଇଗଲାଣି ମଧ୍ୟ ମୋର ପ୍ରାୟତଃ 1.5 କିଲୋ ଭଳିଆ ପ୍ରାୟ ବାହାରିବ 2 କିଲୋ ମୋର ଅନୁମାନ ଲାଗୁଛି ଯେତିକି ବାହାରିବ ପାଇଁ। ତ 1.5 କିଲୋ ପାଖାପାଖି କମସେ କମ୍ ଭଲ ବଡ଼ ବଡ଼ ବି ହେଇଗଲାଣି ମଧ୍ୟ ଏଇ ମଙ୍ଗଳବାର ଦିନ ତୋଳିବା ମଙ୍ଗଳବାର ଦିନ ଆମର ତ ସେଇଦିନ କୁହା ହବ ନାହିଁ ତ କମସେ କମ୍ ତାକୁ ବୋଇନି କରିବି ସେଇଦିନ ମଙ୍ଗଳବାର ଦିନ। ତ ଆଜି ହେଲାଣି ରବିବାର ସୋମବାର ମଙ୍ଗଳବାର ଆହୁରି 2 ଦିନ ଅଛି ମଧ୍ୟ ମାନେ ନୂଆ ଯଦି ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ ନିଶ୍ଚୟ। ତ ଆଜି ପାଇଁ ମୁଁ ବିଶେଷ ଆଉ ଦେଖେଇବା ଆଉ କ'ଣ କି ଏଇ ତ କାମ ହେଲା ଆଜି ତ କିଛି ବି କାମ କରିହେଲାନି ମଧ୍ୟ। ତ ଏଇ ହେଲା ଏଇନା ନାଳିକି ନାଳି ସବୁଆଡ଼େ ବୁଲି ବୁଲେଇକି ଆଇନି ମଧ୍ୟ ତ ଆପଣଙ୍କୁ ଟିକେ ଜଷ୍ଟ ମୁଁ ଦେଖେଇଛି ନାଳି ପ୍ରାୟତଃ କମ୍ କମ୍ ଗୋଟେ ଗୋଟେ ଘାସ ହେଇଗଲାନି ମଧ୍ୟ। ତ ଏଇ ବର୍ଷା ବା 2 ଥର ପାଣି ବି ମଡ଼ି ସାରିନି ତ ଗଛଗୁଡ଼ା ଭଲ ବି ଗ୍ରୋଥ୍ ହେଇଛି ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇ ମଧ୍ୟ ଭଲ ଗ୍ରୋଥ୍ ହେଇଛି ଆଉ ଟିକେ ବଳି ଆଇନି କିନ୍ତୁ କାହାର ପିଲୋ ମାରିନି ଗୋଟେ ବି ଏଯାଏଁ ଯେତିକି ବି ତାମାନେ ମୂଳରୁ ଯେତିକି ବାହାରିଥିଲା ମଧ୍ୟ ପିଲୋ ସେତିକି ସେଇଥିରେ ହିଁ ଚାଲିଛି ସେତିକି। ତ କମସେ କମ୍ ପଟାଳୁ ଏମୁଣ୍ଡରୁ ସେମୁଣ୍ଡରୁ ପାଇଗଲାଣି ମଧ୍ୟ ଯେତିକି ପଟାଳୀ ବଡ଼ ବଡ଼ ପଟାଳୀ ମାନେ କେତେ କମସେ କମ୍ 4 ଫୁଟ ଭଳିଆ ପଟାଳୀ ଉସାର କରିଛି 4 ଫୁଟ ଆଉ ହେଲା ଆମର ଯେତିକି ନାଳିଟା ପାଣି ଯିବା 2 ଫୁଟ ଭଳିଆ ରଖିଛି ହଁ 2 ଫୁଟ ହବ ରଖିଦେଇଛି ତାକୁ ନାଳିଟାକୁ ଏଇ ନାଳି ମାନେ ଦେଖିପାରିବେ ଆପଣ ଏଇ ନାଳି ଯେତିକି ବି ମୁଁ କରୁଛି ମାନେ 2 ଫୁଟ ଭଳିଆ କରୁଛି 2 ଫୁଟ ଉସାରର କରୁଛି ନାଳି ମଧ୍ୟ। ତ ମଝିଟା ବି ସେଇଆ ମଝିଟା ବି ଏଠି ଦେଖିପାରେ ମଝିଟା ଗୋଟେ ଯାଇଛି ମଧ୍ୟ ନାଳି ଏ ନାଳି ଗୋଟେ ନାଳିରେ ମୁଁ ଛାଡ଼ିମି ଯଦି ପାଣି ସବୁଆଡ଼େ ଚରିକି ଯାଏ ବହୁତ ଭଲ ସବୁ ମୂଳକୁ ପାଇଥାଏ ପାଣି ପାଇଥାଏ ମଧ୍ୟ ସବୁ ମୂଳକୁ। ଆଉ ଏକୁ ଖାଲି ବର୍ତ୍ତମାନ ସବୁଥିରେ ଫୁଲ ପ୍ରବଳ ଫୁଲ ଆସିଛି କହିବାର ନାହିଁ ସମଦେଇ ଫୁଲ ଖାଲି ଆସିଛି ବହୁତ ଦୂର ଗୁଡ଼ିଏ ଫୁଲ ବି ଆସିଛି ଫଳ ବି ଆସିଛି। ତ ଦେଖିବା କ'ଣ ହେଉଛି ସିଆଡ଼େ ଭଗବାନ ଜାଣନ୍ତି କ'ଣ ହବ କି ତାର ଫୁଲ ହବ କ'ଣ ହବ ଏଇଟା ଜଣାହୁନି କିନ୍ତୁ ଫୁଲ ଫଳ ପ୍ରବଳ ଆସିଛି ମଧ୍ୟ ଗଛ ବହୁତ ପତଳା ଜଣାପଡ଼ୁଛି ଆପଣଙ୍କୁ କିନ୍ତୁ ଗଛ ଗୋଟାକୁ ପତ୍ର ଗୋଟାକୁ ଫଳ ଗୋଟେ ଆସିଛି ନିହାତି। ତ ଯେତେଟା ପତ୍ର ଗଣିବେ ଆପଣ ସେତେଟା ଫଳ ବି ଆସିଛି ମଧ୍ୟ ଆଉ ଦେଖେଇବି ମଧ୍ୟ ମୁଁ ଆପଣଙ୍କୁ ଟିକେ ଯାଉଛି ଖାଲି ତାହେଲେ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ଟା ମାରିବେ ଆଉ ଲାଇକ୍ ମାନେ ମୋଟିଭେସନ୍ କି ଭଲ ଆହୁରି ଭଲ ଭଲ ଜିନିଷ ମାନେ କ'ଣ ମୋର ଦେଇ ଚାଷ ମାନେ ମୋତେ ବି ଟିକେ ଇଣ୍ଟରେଷ୍ଟ ଲାଗିବ କି ହଁ ଯାହା ହଉ ଭାଇମାନେ ଦେଖୁଛନ୍ତି ଗୋଟେ ଲାଇକ୍ କରୁଛନ୍ତି ବୋଲିଆ ମାନେ ଚାଲ ଆଉ ଟିକେ ମୁଁ ଆଗକୁ ଦେଖେଇବି କେତେଟା ଫଳ ଆସିଛି ଗୋଟେ ଗଛରେ ପ୍ରାୟତଃ କେତେ ଫଳ ଅଛି କେତେ ଆସିଛି ତାକୁ ଗଣିକି ଦେଖିବା ତାନେ ଚାଲନ୍ତୁ ତାନେ ପୁଟ ଦେଖନ୍ତୁ ଏଇଟା ହେଉଛି ମୂଳ ତାର ଏଇଟା ହେଉଛି ଗୋଟେ ମୁଁ ନା ଗୋଟେ ବର୍ତ୍ତମାନ ଦେଖାଉଛି ଏଇଟା ଶୁଖିଯାଇଛି ପତ୍ର ଧର ଏଇଠି ଗୋଟେ 1 2
3 4 5 तो छोटो पत्र अछि मते छोरो पत्र आरंभ होई छि पत्र ए छोरो आरंभ होई छि 7 8 9 10 11 11 12 13 स्टार्टिंग हला फल तर 13 13 टा पत्र पर स्टार्ट होई छि फल तापर ये गोटे छाड़ी छि फल ये गोटे छाने एटी हेनी गोटे मध्य तो पुनी लागि कि पुनी एतिकि लागै थिबो तान त एक एटी त गन नबा 1 2 ये गोटे 3 4 5 6 7 8 9 10 11 12 13 सियाडू सियाडू लागि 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 रहै छि गोटे पत्र त माने गोटे प्राय त गोटे पत्र छाड़ी के एटी गोटे पत्र होई छि आ तापर सियाडू सियाडू गछो गछो लागि लागि जाय छि मते देख परबी एडा समदे जति के भी हमरो लागि लागि जाय छि मते सियाडू सियाडू जेतरा माने जेतरा पत्र सेतरा फळ मध्ये लागि छि देख परतबे एटी पूरा आग को मुंड बंद लगे सियाड़ सियाड़े मैंने मूल पत्र छाड़ीदे प्राय तो कतटा गल मूल पत्र छाड़दे आमर मुझे देखा जीक मूल पत्र कम से कम 4-5 छाड़दे कि 8-10 दसटा बेला गणिली तो से छाड़ापुर फल तो देखु आप फल मुझे भी देखेली के फल सियाड़ू सियाड़े तार तो आग बंद पूरा लगे फल तो फल बहुत भल आस भी देखा पूरा गच्छ तो पूरा पतला आसी कम से कम गोटे गोटा बुदार कम से कम 4 कि 5 भाया डंक आस बेस भी आसी डंक बलिया धीरे धीरे हम विशेष देखिए प्राय तो पटाड़ी मानक बिलकुल चली हम ना यही देखु पार्थे आप मैंने पुटल गच भाया भी देखा मोर मैंने कह गले बहुत पतला भी होता जिते पतला हे से भल फल आदि बलिया होगा तेज अंडरा फल मार से आरम्भ कर देखी जी भिडियो जो भिडियो आप देखु था मोर भी भविष्य भी भविष्य कथा कहूनी तो यही जो एक फल फल तोलिया जाए कि लास्ट करवा जाए पर्यटन मुझे भिड पकई पुटल केवल तो बनी रुंतु।